ଚଣ୍ଡୀ ଆମେ ଆସିଥିଲୁ ଆଜି ସପ୍ତଶଯ୍ୟା। ଆପଣ ସଦାବେଳେ ସପ୍ତଶଯ୍ୟା ତ ଇଆଡ଼େ ଏଇପଟ ରାସ୍ତାଟାରେ ଯାଇଥିବେ, କିନ୍ତୁ ଏଇ ମନ୍ଦିରଟାକୁ ଯାଇନଥିବେ। ଦେଖନ୍ତୁ ଏଇ ମନ୍ଦିରଟା, ଆଉ ଏଇଠି ଆମର ବୋର୍ଡ଼ଟା ମରା ହେଇଛି। ସେ ବୋର୍ଡ଼ଟା ଦେଖନ୍ତୁ ଘୋଡ଼େଇ ହେଇଯାଇଛି। ଆଉ ଟିକେ ଆଗକୁ ଆଣି ଆମର ଦେଖୁଥିବେ ଏଇ ବୋର୍ଡ଼ଟା ପୁରା ଘୋଡ଼େଇ ହେଇଯାଇଛି। ଉତ୍କଳ ସତ୍ୟ ସମାଜ ସପ୍ତଶଯ୍ୟା, ଆଉ ତଳମଠ ଅନ୍ନପୂର୍ଣ୍ଣା ମନ୍ଦିର, ଆଉ କଳ୍କୀ ନାରାୟଣ ମନ୍ଦିର, ସୂର୍ଯ୍ୟ ମନ୍ଦିର, ନବଗ୍ରହ ମନ୍ଦିର, ଶିବ ମନ୍ଦିର, ଆଉ ପୁଷ୍ପା ଭିକ୍ଷା ଶ୍ରୀ ହରିଦାସଙ୍କର ସମାଧି ପୀଠ। ଏଇତକ ବୁଲିବା। ଆମେ ଏଇ ଭିତରକୁ ଏନୁକା ଯିବା। ଭିତରକୁ ଯାଇକି ଆମେ ବୁଲିବା। ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବେ ଆମର ସପ୍ତଶଯ୍ୟା ଠାରୁ ଆହୁରି ଭଲ ଜାଗା ଇଏ। ଆପଣ ଚାଲନ୍ତୁ, ମୁଁ ଦେଖେଇବି। ଆଉ ଚାଲନ୍ତୁ, ଏଇଟା ଟିକେ ଇଏ କର, ଭିଡ଼ିଓ କର। ଦେଖିପାରୁଥିବେ ଏଇ ଭିତରକୁ ଆମେ ଏଇନୁକା ଯିବା। ଆଉ ଏଇଟା ତାଙ୍କର ଗେଟ୍ଟା। ସମସ୍ତେ ତ ଆସିକି ସପ୍ତଶଯ୍ୟା ଆଡ଼େ ଯାଉଛନ୍ତି, କିନ୍ତୁ ଏଇ ଜାଗାକୁ କେବେ ଯାଇନଥିବେ। ଭିତରେ ଭଲ ଜାଗା ଅଛି ମୁଁ ଶୁଣିଛି। ଭିତରେ ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବେ। ଆଉ ଦେଖିପାରୁଥିବେ ଆମେ ଭିତରକୁ ଆସିଲା ପରେ ଏଇଟା ଗୁରେ ଭଙ୍ଗା ଘର ଦେଖିଲୁ। ଆଉ ସେଇଥିପାଇଁ ରହିଗଲୁ। ଏପଟେ ଭଙ୍ଗା ଘର, ଏପଟେ ଭଙ୍ଗା ଘର। ମାନେ ସେଠି ଯାହା ମଠରେ ଲେଖା ଅଛି ନା ନାହିଁ ଆମେ ଜାଣିପାରୁନୁ। ଏଇ ଭିତରକୁ ଏଇନୁଆ ଟିକେ ଯିବା ଦେଖିବା କ'ଣ କେମିତି ଅଛି। ଦେଖିକି ଭିତରଟା ଏଇଟା ବୋପି ଇଏ ହୁଙ୍କା ପୁରା ହେଇଯାଇଛି ତ। ସାପ ଭାବ ଥିବେ ଲାଗୁଛି, ଡର ଲାଗୁଛି। ପୁରା ଇଏ ହୁଙ୍କା ହେଇଯାଇଛି। ଚାଲ ଏଇଟା କ'ଣଟା? ହାଡ଼ ଫାଡ଼ କ'ଣ ପଡ଼ିଛି କି? ଏଇଟା କେଉଁ ହାଡ଼? କୋଉ ପଶୁ ନା କ'ଣ ଏମିତି ହାଡ଼? ଏଇଟା କ'ଣ ଗୋଟେ ହାଡ଼ ପଡ଼ିଛି? ଏତେ ହାଡ଼ ଫାଡ଼ କ'ଣ ପଡ଼ିଛି? ଆରେ ଏଇଟା କେତେ ହାଡ଼? କୋଉ ହାଡ଼ କେଜାଣି? ଆରେ ଏଇଟା କେତେ ହାଡ଼ ବେ? ହାଡ଼ ମାଳ ପୁରା ଦେଖିପାରୁଥିବେ। ପୁରା ହାଡ଼ କେତେ ମାଳ। ସେଇପଟକୁ ଆସିଲୁ। ପ୍ରଭୁଙ୍କ ଇଏ ହେ ଠାକୁର ପଡ଼ି ଯାଇଛନ୍ତି ଏଇପଟେ, ଦେଖିପାରୁଥିବେ। ଆମର ହନୁମାନ ଠାକୁର ପୁରା ପଡ଼ି ଯାଇଛନ୍ତି। ସେଇ ଦେଖିପାରୁଥିବେ ଏପଟକୁ ଆସିଲୁ, ହନୁମାନ ଏଠି ଆମର ପଡ଼ି ଯାଇଛନ୍ତି। ମାନେ ଭଙ୍ଗାରୁଜା ହେଇକି, ଇଏ ବହୁତ ବର୍ଷର ମନ୍ଦିର। ଭଙ୍ଗାରୁଜା ହେଇକି ପୁରା ପଡ଼ିଛି। ଚାଲ ଦେଖିବା ଆରପଟଟାରେ କ'ଣ ଅଛି। ଆରେ ସେଇ ଯେଉଁ ହାଡ଼ରା ଦେଖିଲେ ଆମେ ସେଇଟା କେଉଁ ହାଡ଼ କେମିତି ଜାଣିବା? ପଡ଼ିଛି ଦେଖିଲୁ। ଦେଖିବା ଏଇପଟକୁ ଆସ। ଏଇପଟକୁ ଚାଲେ ଯିବା ଟିକେ ଦେଖିବା। ଦେଖିପାରୁଥିବ ଏଇଟା ଗୋଟେ ମନ୍ଦିରଟେ। ଏଟା ବି ଭଗ୍ନ ଅବସ୍ଥାରେ ପୁରା ଅଛି। ଏପଟକୁ ବାଟ କାହିଁ ବି? ବାଟଟା ନାହିଁ ବି। ରହ, ଚାଲ ଭିତରକୁ ଦେଖିବା। ଦେଖିପାରୁଥିବେ ଜଙ୍ଗଲ ପୁରା ହେଇଯାଇଛି। ସାପ ଫାପ ବୁଲୁଥିବେ ଲାଗୁଛି। ଏଇଠି ଦେଖନ୍ତୁ ଗଣେଶଙ୍କୁ ଏଇଠି ଆମର ରଖିଛନ୍ତି। ଏପଟେ ହନୁମାନ ଅଛନ୍ତି। ଆଉ ଏଇଟା ଘରଟା ତିଆରି ହେଇଛି, କିନ୍ତୁ ଉପରରା ଭାଙ୍ଗି ଯାଇଛି। ତା ଯେଉଁ ଭିତର ବାଟଟା କେଉଁ ପଟେ? ନାହିଁ, ଏଇଟା ଭିତର ବାଟଟା ଏପଟେ ଅଛି। ନାହିଁ, ଏଇଟା ଅଛି। ଏପଟଟା ଖୋଲା ଅଛି। ଆସେ। ତୁ ଚାଲୁନୁ ଆଗୁଆ ଚାଲେ। ନାହିଁ, କାମୁଡ଼ିବେନି। ଦେଖିପାରୁଥିବେ ମାନେ ଘର ଭିତରଟା ଏଇଟା ମାନେ ବହୁତ ବାଦୁଡ଼ି ପ୍ରବଳ ଅଛନ୍ତି। ଦେଖିଆ ଭାଇ କେତେ ବାଦୁଡ଼ି, ଦେଖିପାରୁଥିବେ ପ୍ରବଳ ବାଦୁଡ଼ି। ଲାଇଟ୍ଟା ଅନ୍ କର ତ।
ଦେଖିପାରୁଥିବେ ଲାଇଟ୍ ଅନ୍ କରିକି ଦେଖାଉଛି ଆପଣଙ୍କୁ। ଘୁଞ୍ଚିଲୁ ଘୁଞ୍ଚୁ ଘୁଞ୍ଚୁ ଚା ବୋକି ଏଠି ବହୁତ କାଠ ପାଠ ହେଇକି ବାଦୁଡ଼ି କେତେ ଅଛନ୍ତି ଦେଖନ୍ତୁ। ଟର୍ଚ୍ଚ ଯେତିକି ପଡ଼ୁଛି ମାନେ ସାପ ବି ବହୁତ ଥିବେ। ହଉ ଆସ ଭାରି ଅଖ ହେତିକି ଆ ଭାରି ଡର ଲାଗୁଛି। ଯେଉଁ ଜାଗା ମାନିବା ପାଇଁ ପଡ଼ିବ, ସେଇଥିପାଇଁ ଲୋକ ଏଠିକି ଆସୁନାହାନ୍ତି। ଆଉ ଜାଗା ଦେଖିପାରୁଥିବେ ପୁରା ଚାରିଆଡ଼େ ଜଙ୍ଗଲ ହେଇଗଲାଣି। ଏ ଘର ଦ୍ୱାର ଦେଖନ୍ତୁ। ଭିତରକୁ ଆସିବା ପରେ ଗୋଟେ ଆମ୍ବାସେଟର ପୁରୁଣାଟେ ପୁରା ଏଇଠି ଆମର ପଡ଼ିକି ଅଛି। ତା ନମ୍ବର ପ୍ଲେଟ୍ କିନ୍ତୁ ଠିକ୍ ଅଛି, ଆଉ ସବୁ ପୁରା ଭାଙ୍ଗି ଯାଇଛି। ଏଇଟା ବାବାଙ୍କର ବୋଧେ ଆମ୍ବାସେଟର। ସେଠି ଆମର ଯେଉଁ ବାବାଙ୍କର ଇଏ ଲେଖା ହେଇଥିଲା, ଆପଣ ନମ୍ବର ପ୍ଲେଟ୍ ଟିକେ ଦେଖନ୍ତୁ। ନମ୍ବର ପ୍ଲେଟ୍ ପୁରା ଠିକ୍ ଅଛି, ତା କମ୍ପାନୀ ନାଁ ବି ଅଛି ନା କ'ଣ। ଆଉ ଏଇଟା ଘରଟା, ଏଇଟା ଯେଉଁ ପୁରୁଣା ଘରଟା ଆମ୍ବାସେଟରଟା ବି ଦେଖନ୍ତୁ ପୁରା ଭାଙ୍ଗିକି ଖତୁରା ଯାଇଛି। ଦେଖିପାରୁଥିବେ ଏଇଟା ତାଙ୍କର ଯଜ୍ଞ ମଣ୍ଡପଟା। ଆଉ ଆମେ ଭିତରକୁ ଯିବା। ଏଇଠି ଆମ ଗାଡ଼ିଟା ଥୋଇ ଦେଇଛୁ। ସେପଟେ ବାବା ଅଛନ୍ତି। ଆଉ ଏଇଟା ଗୋଟେ ମନ୍ଦିର। ୟା ଭିତରକୁ ଦେଖିବା ଯିବା ଆସେ। ଆଉ ଏପଟେ ଆମର ହନୁମାନ ମନ୍ଦିରଟା, ହନୁମାନ ପୁରା ଆଗରେ ଅଛନ୍ତି। ଏଇ ଗୋଟେ ଯିବା ଆସ। ଦେଖିପାରୁଥିବେ ପୁରା ହନୁମାନ। ଆଉ ଏଇଟା ବାଟଟାରେ ଯିବା ଦେଖିବା। ଘର ଛାତ ପୁରା ଭାଙ୍ଗି ଯାଇଛି। ଏ ବହୁତ ପୁରୁଣା ମଠ, ସେଇଥିପାଇଁ ଭାଙ୍ଗି ଯାଇଛି। ଆଉ ଦେଖିପାରୁଥିବେ ପୁରା ଚାରିପଟ ବୁଲିଯିବା, ଦେଖିବା କେମିତି ଲାଗୁଛି। କିନ୍ତୁ ଛାତ ସିଲିଂ ସବୁ ଭାଙ୍ଗି ଯାଇଛି। ଭିତରେ ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଏପଟ ବାଟଟାକୁ ଯିବା, ଯାଇକି ଭିଡ଼ିଓ କରିବା। ଏପଟଟା ଦେଖନ୍ତୁ ଆହୁରି ବହୁତ ଜିନିଷ ଅଛି। ଦେଖିପାରୁଥିବେ ହେ କୂଅ ଆଡ଼େ ବି ଯିବା। ଚାରିଆଡ଼େ ଆଜି ଭିଡ଼ିଓ କରିବା। ଦେଖିବା ଭୋଜି ପ୍ଲେସ୍ଟା ବଢ଼ିଆ ଲାଗିବ ଭୋଜି କରିବା ପାଇଁ। ଏ ପ୍ଲେସ୍ଟା ଠିକ୍, କିନ୍ତୁ ଆଇଁଷ ହେରିକା ପଶଉନଥିବେ ଏଠି। ଏପଟେ ଶିବ ଅଛନ୍ତି, ତାଙ୍କ ପଛପଟୁ ଇଏ କରିଦେଲୁ। ଆଉ ଏପଟେ ମୀନ ଅବତାର, ମତ୍ସ୍ୟ ଅବତାର, କଚ୍ଛପ ଅବତାର ସବୁ ଦେଖିପାରୁଥିବେ ଭଗବାନଙ୍କର। ଆଉ ଏଇଠି ଆମର ରାମ ଲକ୍ଷ୍ମଣ ସୀତା ଏଇପଟେ ଅଛନ୍ତି। ଏଠି ଗୋଟେ ଏପଟେ କବାଟ ଖୋଲା ନାହିଁ ତ, ତଥାପି ଦେଖେଇ ଦେଉଛି। ଦେଖନ୍ତୁ ଭଙ୍ଗା ରୁଜା ହେଇକି ସବୁ ପଡ଼ିଛି। ଆଉ ଏପଟେ ଆମର ଜଗନ୍ନାଥ ଅଛନ୍ତି, ବୁଦ୍ଧଦେବ ବି ଅଛନ୍ତି, କଳ୍କି ବି ଅଛନ୍ତି। ଦେଖିପାରୁଥିବେ। ଚାଲ ହେ ଏପଟକୁ ଯିବା। ଏଇଟା ଦେଖିପାରୁଥିବ, ଏଠି ଗୋଟେ କୂଅଟେ ଅଛି। ଦେଖିବା କୂଅଟା ଦେଖିବା କେଡ଼େଟେ। ଡର ଲାଗୁଛି କିରେ ବୋକିଲୋ, ବିରାଟ ବଡ଼ କୂଅଟେ। ଏଇଟା ଆମର ଗୋଟେ ଚନ୍ଦନ ଗଛ ଦେଖିପାରୁଥିବେ। ଏଇଟା ଚନ୍ଦନ ଗଛଟା। ଆଉ ଏଇପଟକୁ ଯିବା। ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାକୁ ନିହାତି ଭାବରେ ଆସନ୍ତୁ, ଦେଖିବେ ଭଲ ଲାଗିବ। ଆଉ ଏଇଟା ଶୁକ ସଦନ ଗୋଟେ ଆମର ଅଛି। ଶୁକ ସଦନ ଆମର ଯେଉଁଟା ସମାଧି ପୀଠ। ଦେଖିପାରୁଥିବେ କୃପା ଭିକ୍ଷୁ ଶ୍ରୀ ହରିଦାସ ପ୍ରତିଷ୍ଠାନ ଉତ୍କଳ ସତ୍ୟ ସମାଜ ସପ୍ତଶଯ୍ୟା ଢେଙ୍କାନାଳ। ଆବିର୍ଭାବ 28/8/1925। ତିରୋଧାନ 28/4/2006। ବାବା ଇଏ ଚାଲିଗଲେଣି। ଦେଖିପାରୁଥିବେ। ଆଉ ଦେଖନ୍ତୁ ଏଇଟା ଆମର ସୂର୍ଯ୍ୟ ମନ୍ଦିର। ଏଇଠିକି ଟିକେ ଯିବା, ସୂର୍ଯ୍ୟଙ୍କୁ ଆପଣ ଦେଖିପାରିବେ। ହଁ ଚାଲ ଚାଲ। ଦେଖିପାରୁଥିବେ ଇଏ ସୂର୍ଯ୍ୟ ମନ୍ଦିର। ଏ ଗରୁଡ଼ ହନୁମାନ ଅଛନ୍ତି। ଇଏ ସୂର୍ଯ୍ୟଦେବ ଦେଖିପାରୁଥିବେ।
ଚାଲନ୍ତୁ ହେ ଆଗକୁ ଯିବା। ଆଗକୁ ଗଲେ ଦେଖିବା ଆଉ କ'ଣ ଆମର ମନ୍ଦିର ଅଛି। ଇଏ ଦେଖିପାରୁଥିବେ ଆଉ ଗୋଟେ ମନ୍ଦିର। ଇଏ ଓମ୍ ନମ ସପ୍ତେଶ୍ୱର ମହାଦେବାୟ ନମ ନା କ'ଣ ଗୋଟେ ଏମିତି ଲେଖିଛନ୍ତି। ଇଏ ଗେଟ୍ ପଡ଼ିଛି, ଆମେ ଭିତରକୁ ତ ଯାଇପାରିବାନି, ଏଇପଟକୁ ଯିବା। ଲିଙ୍ଗ ଭାରି ଇଏ ଗୋଟେ ମନ୍ଦିର। ଇଏ କେଉଁ ମନ୍ଦିର? ଅନ୍ନପୂର୍ଣ୍ଣାୟ ସଦାଚନ୍ଦ୍ର ପ୍ରାଣ ଲଭେ। ହଁ ପରା, ନବଗ୍ରହ ମନ୍ଦିର ଦେଇ ଯିବା ନା। ଏଇଟା ଗୋଟେ ମନ୍ଦିର ଦେଖିପାରୁଥିବେ, ସବୁରା କବାଟ ପଡ଼ିଛି। ଏଇଟା ନବଗ୍ରହ ମନ୍ଦିରଟା। ଉପର ସବୁ ଶିଉଳି ଲାଗିଯାଇଛି ଦେଖିପାରୁଥିବେ। ୟା ଭିତରକୁ ନୂଆ ଯିବା ଦେଖିବା। ଦେଖିବା ଖୋଲିଲ। ଇଏ ଦେଖିପାରୁଥିବେ, ସେ ଆର ପଟଟା ଖୋଲ। ଏଟା ଥାଉ ଲିଙ୍ଗ ଦେଇଦେବ ତୁ ଖୋଲି ଚାଲୁ। ଇଏ ଆମର ରବି ମହାଗ୍ରହ ଦେଖିପାରୁଥିବେ। ଇଏ ରବି ମହାଗ୍ରହ। ହଁ ଏଇପଟା ଇଏ ଚନ୍ଦ୍ର ମହାଗ୍ରହ। ଏ ଚନ୍ଦ୍ର ମହାଗ୍ରହ। ଆରପଟକୁ ଆସିଲ ଦେଖିଆ। ଇଏ ମଙ୍ଗଳ ମହାଗ୍ରହ। ଏ ମଙ୍ଗଳ ମହାଗ୍ରହ ଦେଖିପାରୁଥିବେ। ଏଇପଟକୁ ଇଏ ରାହୁ ମହାଗ୍ରହ। ସବୁ ଗ୍ରହ ନକ୍ଷତ୍ରକୁ ଆପଣ ଫାଷ୍ଟ ଟାଇମ୍, ମୁଁ ବି ଦର୍ଶନ କରୁଛି, ଆପଣ ବି ଫାଷ୍ଟ ଟାଇମ୍ ଦର୍ଶନ କରୁଥିବେ। ଏମିତିଆ ଗୋଟେ ମଠ। ଏଇପଟଟା ଦେଖିଆ। ଇଏ ବୃହସ୍ପତି ମହାଗ୍ରହ। ମୁଁ ଜୀବନରେ କିନ୍ତୁ ଫାଷ୍ଟ ଦର୍ଶନ କରୁଛି। ଆମର ଲୋକାଲ ଏରିଆ ହେଇକି ମୁଁ ଫାଷ୍ଟ ଦର୍ଶନ କରୁଛି, ଦେଖିପାରୁଥିବେ। ଏପଟଟା ଦେଖିଆ। ଇଏ ଶନି ମହାଗ୍ରହ। ବିପଦରେ ସଦାବେଳେ ଡାକୁଥାନ୍ତୁ, ଆପଣଙ୍କୁ ସେ ଉଦ୍ଧାର କରିବେ ନିହାତି। ଚାଲ ଏପଟକୁ ଚାଲ। ଇଏ ବୁଧ ମହାଗ୍ରହ। ଆସ ଏଇପଟକୁ। ଇଏ କେତୁ ମହାଗ୍ରହ। କେତୁ ମହାଗ୍ରହ। ଇଏ ଶୁକ୍ର ରହିଲେ ଲାଷ୍ଟରେ। କବାଟଟା ଖୋଲି ହେଉନି ବାଗେଇକି। ହଁ ଆକୁ କବାଟ ଦେଇଦେ। ଏଇଠି ଦେଖିଆ, ଏଇଟା ଦେଖିଆ ଖୋଲିଲ କ'ଣ। ଇଏ ଯୋଗିନୀ ପୀଠଟା। ଇଏ ସପ୍ତ ଯୋଗିନୀ ପୀଠ। ଯୋଗିନୀମାନଙ୍କୁ ବି ଆପଣ ଦର୍ଶନ କରିପାରିବେ। ଦେଖନ୍ତୁ ପୁରା ଏ ଯୋଗିନୀ ପୀଠ। ହଉ ଏଥର ଆମେ ଆଗୁଆଡ଼େ ଚାଲିବା। ଏଇଟା ଗୋଟେ ଘର ଦେଖିପାରୁଥିବେ। ଏଟା ବି ସେମିତି କବାଟ ପଡ଼ିକି ସବୁ ଘରର ଅଲରେଡ଼ି ଅଛି। ଯିଏ କହିବ ପୁରା ଭୂତ କୋଠି ଟାଇପ୍ର, କେହି ଲୋକ ନାହାନ୍ତି, ଆମେ କେବଳ 3 ଜଣ। ଦେଖିଲେ ତ ବହୁତ ଭଲ ଜାଗା। ଆମେ ଆସିଥିଲେ ବୁଲି, ଭଲ ଲାଗିଥିବ ଯଦି ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।